ବାତ୍ୟାର ରୂପ ନେଲା ୟସ୍ ଆଜି ସକାଳ 5:30ରେ ବାତ୍ୟାର ରୂପ ନେଇଛି ୟସ୍ ଆସନ୍ତା 24 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ପରବର୍ତ୍ତୀ 24 ଘଣ୍ଟାରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର ବର୍ତ୍ତମାନ ବାତ୍ୟା ଦକ୍ଷିଣ ଦକ୍ଷିଣ ପୂର୍ବ ପାରାଦୀପଠାରୁ 540 କିଲୋମିଟର ଦୂରରେ ରହିଛି ଦକ୍ଷିଣ ଦକ୍ଷିଣ ପୂର୍ବ ବାଲେଶ୍ୱରଠାରୁ 650 ଓ ଦକ୍ଷିଣ ଦକ୍ଷିଣ ପୂର୍ବ ଦୀଘାଠାରୁ 630 କିଲୋମିଟର ଦୂରରେ ରହିଛି 26 ତାରିଖ ମଧ୍ୟାହ୍ନରେ ବାତ୍ୟା ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାରେ ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ 155-165 କିଲୋମିଟର ରହିବ ଏହା ବୃଦ୍ଧି ପାଇ 185 କିଲୋମିଟର ହୋଇପାରେ ଭଦ୍ରକ କେନ୍ଦ୍ରାପଡ଼ା ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ସେହିପରି 26 ତାରିଖରେ ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ମୟୂରଭଞ୍ଜ ଜଗତସିଂହପୁର କଟକ ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର ସେପଟେ ବାତ୍ୟାର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ପ୍ରସ୍ତୁତ ହୋଇ ରହିଛି ଆଧୁନିକ ଯନ୍ତ୍ରପାତି ସହିତ ପ୍ରଭାବିତ ଜିଲ୍ଲାକୁ ଅଦ୍ୟାବଧି 22ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଥିବା ଜଣାପଡ଼ିଛି ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଧାମରାରେ ଆମ ପ୍ରତିନିଧି ସନ୍ତୋଷ ଜେନା ରହିଛନ୍ତି ସନ୍ତୋଷ ବର୍ଷା ଆରମ୍ଭ ହୋଇଗଲାଣି ପୂର୍ବ ବୁଲେଟିନ୍ରେ ଯାହା ମୁଁ ଦେଖୁଥିଲି ଆପଣ ମଧ୍ୟ ଯାହା ଖବର ଦେଉଥିଲେ କି ପାଗ ଚେଞ୍ଜ ସକାଳୁ ଯେଉଁଭଳି ଭାବରେ ଥିଲା ୱେଦର ଏବେ ୱେଦର କଣ୍ଡିସନ ପୁରା ଚେଞ୍ଜ ହୋଇଯାଇଛି ସକାଳେ ଆପଣ ଛାତ ଉପରେ ଛିଡ଼ାଇ ଦେଉଥିଲେ ବା ପାଖାପାଖି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଥିଲେ ଆପଣ ସେଠୁ ଭିଜୁଆଲ ଦେଖୁଥିଲେ ଲାଇଭ୍ ଦେଉଥିଲେ କିନ୍ତୁ ବର୍ତ୍ତମାନ ଆପଣ ଛତା ଧରି ଛିଡ଼ାଇଛନ୍ତି ତେଣୁ ଏଇଠୁ ଅନୁମାନ କରିହେଉଛି କି ୟସ୍ କେଉଁ ରୂପ ନେଇ ଆସୁଛି ଏବଂ ଏହାର ତୀବ୍ରତା କେତେ ହେବ ବର୍ତ୍ତମାନ ଷ୍ଟାଟସ୍ କ'ଣ ଧାମରାରେ ସନ୍ତୋଷ ଦେଖନ୍ତୁ ନିଶ୍ଚିତ ଭାବେ ନୀଳିମା ପାଖାପାଖି 1 ଘଣ୍ଟା ଧରି ବର୍ତ୍ତମାନ ବର୍ଷା ପ୍ରବଳ ମାତ୍ରାରେ ହେଉଛି କ୍ୟାମେରା ପର୍ସନ୍କୁ କହିବି କିଛି ଭିଜୁଆଲ୍ ଦେଖିବା ପାଇଁ ଆପଣ ଭିଜୁଆଲ୍ ଦେଖିଲେ ଜାଣିପାରୁଥିବେ ବର୍ଷାର ମାତ୍ରା ବର୍ତ୍ତମାନ କିଭଳି ଭାବରେ ଅଛି ଏବଂ ଯେଉଁ ଜଳସ୍ତର ଉଚ୍ଚତା ଯେମିତି ସମୁଦ୍ରର ପାଣିର ଉଚ୍ଚତା ବଢ଼ିବା କଥା କହୁଥିଲୁ ଏବଂ ସମୁଦ୍ର ଫୁଲିବା କଥା କହୁଥିଲୁ ୟା ପୂର୍ବରୁ ମଧ୍ୟ ଭିଜୁଆଲ୍ ଦେଖାଉଥିଲୁ କିନ୍ତୁ ବର୍ତ୍ତମାନ ସମୟରେ 1 ଘଣ୍ଟା ଧରି ପ୍ରବଳରୁ ପ୍ରବଳ ବର୍ଷା ହେଉଛି ଏବଂ ତୁଆକୁ ତୁଆ ପବନ ମଧ୍ୟ ହେଉଛି ଏବଂ ଯେଉଁ ହାଲକା ଝଟକା ପବନ ଲାଗୁଛି ଇଏ ପବନର ବେଗ ପାଖାପାଖି 50-60 କିଲୋମିଟର ବେଗ ହେବ ବୋଲି ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି ୟା ଭିତରେ ଯେଉଁ ଲୋକମାନେ ବର୍ତ୍ତମାନ ସମୟରେ ଆଜି ବଜାରରେ ଭିଡ଼ ଜମାଇଥିଲେ ସେମାନେ ମଧ୍ୟ ଏ ବର୍ଷାର ତାଣ୍ଡବ ଦେଖିବା ପରେ ସେମାନେ ମଧ୍ୟ ସମସ୍ତେ ନିଜ ଅଞ୍ଚଳକୁ ଫେରିଲେଣି ଏବଂ ସେମାନେ ମଧ୍ୟ ବାତ୍ୟା ପାଇଁ ପ୍ରସ୍ତୁତ ହେବା ଆରମ୍ଭ କଲେଣି ଏବଂ ଯାହା ଆକଳନ କରାଯାଉଥିଲା ଯେ ଆଜି 50-60 କିଲୋମିଟର ବେଗରେ ପବନ ହେବ ଏବଂ ଆସନ୍ତାକାଲି ପାଖାପାଖି 120-140 ଭିତରେ ପବନ ହେବ ଏବଂ ଯେଉଁଦିନ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଅର୍ଥାତ୍ ୟସ୍ ଯେବେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ହିଁ ଯେ 185-190 କିଲୋମିଟର ବେଗ ପର୍ଯ୍ୟନ୍ତ ପବନ ରହିବ ଏହା ଭିତରେ ଇଏ ଧାମରା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ କଥା ଆମେ କହୁଛୁ ଏଠି ବାତ୍ୟା ତା'ର ପ୍ରଭାବ ଦେଖାଇଲାଣି ପାଖାପାଖି ସକାଳୁ ଆଜି କିଛି ପାଗର ଅଲଗା ମାହୋଲ ଥିଲା ଅର୍ଥାତ୍ ପାଗ ଆଜି ପୁରା ମେଘାଛନ୍ନ ଥିଲା ଏବଂ ୟା ଭିତରେ ମଧ୍ୟ ଆଉ ଗୋଟେ କଥା ମଧ୍ୟ ଆସୁଥିଲା ଯେ ପାଗ ମେଘାଛନ୍ନ ରହିବା ସହିତ ବର୍ଷାର ସାମାନ୍ୟତମ ଆକଳନ କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ ଇଏ ହେଉଛି ତାଜା ଚିତ୍ର ଧାମରା ଅଞ୍ଚଳର ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଏବଂ ତୁହାକୁ ତୁହା ପବନ ମଧ୍ୟ ଆସୁଛି ଏବଂ ବର୍ତ୍ତମାନ ସମୟରେ ଏ ଧାମରା ବନ୍ଦର ଏରିଆରେ ଆମେ ଦୃଶ୍ୟ ଦେଖାଉଛୁ ଏଠି ଲୋକବାକ ପୁରା ଶୂନଶାନ କେଉଁଠି ନା କେଉଁଠି ବାତ୍ୟା ୟସ୍କୁ ନେଇ ସମସ୍ତଙ୍କ ମନରେ ଭର ଆଶଙ୍କା ଦେଖାଯାଇଛି ଏବଂ ସମସ୍ତେ ମଧ୍ୟ ଭୟଭୀତ ହୋଇଛନ୍ତି ଆଉ ସବୁଠୁ ବଡ଼ କଥା ହେଉଛି ପ୍ରବଳ ମାତ୍ରାରେ ବିଜୁ ଘଡ଼ଘଡ଼ି ସହ ବର୍ଷା ହେଉଛି ଅର୍ଥାତ୍ କେବଳ ବର୍ଷା ନୁହେଁ ବିଜୁ ଘଡ଼ଘଡ଼ି ସହିତ ବିପଦ ମଧ୍ୟ ଆଶଙ୍କା ରହିଛି ତ ସେଥିପାଇଁ ଲୋକବାକ ବର୍ତ୍ତମାନ ସମୟରେ ପୁରା ଫାଙ୍କା ହୋଇଗଲେଣି ଏବଂ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳଗୁଡ଼ିକର ଯେଉଁ ବାସିନ୍ଦା ଅଛନ୍ତି ସେମାନେ ରେଡ୍କ୍ରସ୍କୁ ଯିବାକୁ ଆରମ୍ଭ କଲେଣି ଏବଂ ପ୍ରଶାସନିକ ଅଧିକାରୀମାନେ ଆସି ପହଞ୍ଚି ବର୍ତ୍ତମାନ ତଳିଆ ଅଞ୍ଚଳ ବାସିନ୍ଦାଙ୍କୁ ଉପରକୁ ନେବାକୁ ବର୍ତ୍ତମାନ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କଲେଣି ଏବଂ ପାଖାପାଖି 1 ଘଣ୍ଟା ଧରି ପ୍ରବଳ ବର୍ଷା ବର୍ତ୍ତମାନ ଅନୁଭବ ହେଉଛି ଏବଂ ଆପଣ ଏ ଚିତ୍ର ଦେଖିବା ପରେ ଜାଣୁଥିବେ ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ବାତ୍ୟା ୟସ୍ ଧାମରାରେ ପ୍ରଭାବ ପକାଇଛି ଅର୍ଥାତ୍ ସନ୍ତୋଷ ଆପଣ ଯଦି କହୁଛନ୍ତି କି ବର୍ତ୍ତମାନ 50-60 କିଲୋମିଟର ବେଗରେ ପବନ ବହୁଛି ମାନେ କହିବାକୁ ଗଲେ 24 ତାରିଖ ଆଜି ଏବଂ ଆହୁରି 2 ଦିନ ଅଛି ଲ୍ୟାଣ୍ଡଫଲ୍ କରିବା ପାଇଁ ମାନେ ହାତରେ ଆଉ ଗୋଟିଏ ଦିନ ମଝିରେ ରହିଛି ତା ପୂର୍ବରୁ ଏଭଳି ରୂପ ଦେଖିଲାଣି ୟସ୍ ତେଣୁ ସେଠି କେଉଁଭଳି ଭାବରେ ପବନର ବେଗ ବଢ଼ିବ ବା କେମିତି ପ୍ରଭାବ ରହିବ ତା ଏଥିରୁ ସ୍ପଷ୍ଟ ଅନୁମେୟ ତଥାପି ସନ୍ତୋଷ ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ଏମିତି ତ କରୋନା ପାଇଁ ଲକ୍ଡାଉନ୍ ଯେହେତୁ ଜାରି ରହିଛି ତେଣୁ ଅଘୋଷିତ କର୍ଫ୍ୟୁ ଗୋଟେ ପ୍ରକାର ପୁଣି ୟସ୍କୁ ନେଇ ଲୋକମାନେ ମଧ୍ୟ ବେଶ୍ ପ୍ୟାନିକ୍ ରହିଛନ୍ତି ତ ଆପଣ ଯେଉଁ ଅଞ୍ଚଳରେ ରହିଛନ୍ତି ସେ ଅଞ୍ଚଳଟି କେଉଁଟା ସେଠି ପ୍ରାୟ କେତେ ଲୋକ ଜନବସତି ପ୍ରାୟ କେତେ ରହିଛି ଲୋକମାନଙ୍କ ପାଇଁ ସେଠି କ'ଣ ବ୍ୟବସ୍ଥା କରାଯାଇଛି ସନ୍ତୋଷ ଦେଖନ୍ତୁ ନିଶ୍ଚିତ ଭାବେ ନୀଳିମା ଆମେ ବର୍ତ୍ତମାନ ସମୟରେ ଯେଉଁ ଆଦାନୀ କମ୍ପାନୀ ଅଛି ଅର୍ଥାତ୍ ଧାମରା ପୋର୍ଟ ଯେଉଁଠି ଅଛି ସେ ଅଞ୍ଚଳ ଧାମରାର ସବୁଠୁ ଚଳଚଞ୍ଚଳ ଅଞ୍ଚଳ ଏବଂ ଲକ୍ଡାଉନ୍ରେ ବି ଏଠି ଭିଡ଼ ଜମୁଥିଲା କମ୍ପାନୀର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ଯିବା ଆସିବା କରୁଥିଲେ ଏବଂ ବିଶେଷ ଭାବରେ
ଇଏ କମ୍ପାନୀକୁ ଲାଗି ଅନେକ ସାରା ବସ୍ତି ଅଛି, ଛୋଟ ଛୋଟ ଦୋକାନ ମଧ୍ୟ ଅଛି, କ୍ୟାବିନ୍ ଅଛି। ଆପଣଙ୍କୁ ଏ ଭିଜୁଆଲ ଦେଖି ଟିକେ ନିଶ୍ଚୟ କହିବା ପାଇଁ ଚାହିଁବି। ଦେଖନ୍ତୁ ଏ ଭିଜୁଆଲ ରୁ ସ୍ପଷ୍ଟ ଜଣାପଡ଼ୁଛି, କ୍ୟାମେରା ଲେନ୍ସରେ ଯାହା କହିଦେଉଛି କି କେଉଁଭଳି ଭାବରେ ଧୂଆଁମୟ ଆକାର କରିଛି ବର୍ଷା। ସ୍ପଷ୍ଟ ଭାବରେ କିଛି ଦେଖା ବି ଯାଉନି, ଅର୍ଥାତ୍ ଏଇଠୁ ଅନୁମାନ କରିହେଉଛି କି ବର୍ଷାର ପରିମାଣ କେତେ ରହିଛି। ଯାହା ସନ୍ତୋଷ ଆପଣ ବି କହୁଥିଲେ କି ଧାମରା ପୋର୍ଟ ଅଞ୍ଚଳ ସବୁବେଳେ ଚଳଚଞ୍ଚଳ, ସବୁବେଳେ ସେଠି କର୍ମଚାରୀ ଲାଗିଥାନ୍ତି ଦିନରାତି କାମରେ, କିନ୍ତୁ ଆଜି ଦେଖିବାକୁ ମିଳୁଛି ବେଶ ସୁନସାନ, ପୁରା ଖାଲି ଖାଲି। ସନ୍ତୋଷ ଭାବେ ଚିନ୍ମୟ, ଇଏ ହେଉଛି ବର୍ତ୍ତମାନ ସମୟରେ ତାଜା ଚିତ୍ର, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପବନର ମାତ୍ରା ଧୀରେ ଧୀରେ ବଢ଼ୁଛି, ଅର୍ଥାତ୍ ପବନ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ମାତ୍ରାରେ ବଢ଼ୁଛି, ଏବଂ ଗଛପତ୍ର ମଧ୍ୟ ଯାହା କୁହାଯାଉଥିଲା ଯଦି 185-190 କିଲୋମିଟର ବେଗରେ ପବନ ବହିବ ତାହେଲେ ହୁଏତ ବଡ଼ ବଡ଼ ଗଛ ଉପୁଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି, ଏବଂ ଅନେକ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ତ ବୋଧହୁଏ ଆମେ ସେ ଆଶଙ୍କାକୁ ବର୍ତ୍ତମାନ ସମୟରେ ଆହୁରି ପାଖରୁ ଦେଖୁଛନ୍ତି ଯେ ନିଶ୍ଚିତ ଭାବେ ପବନର ବେଗ ବଢ଼ିବ ଏବଂ ତା ସହିତ ଲୋକମାନଙ୍କୁ ମଧ୍ୟ କ୍ଷତି ପହଞ୍ଚିବ, ଏବଂ ବଡ଼ ବଡ଼ ଗଛକୁ ମଧ୍ୟ କ୍ଷତି ପହଞ୍ଚିବା ନେଇ ଆଶଙ୍କା କରାହେଉଛି। ୟା ଭିତରେ କେବଳ ଗୋଟେ କଥା କହିପାରିବା ଯେ ବାତ୍ୟା ଏହା ଆକଳନ କରାଯାଉଥିଲା, ବର୍ତ୍ତମାନ ସୁଦ୍ଧା ଧାମରାରେ କିଭଳି ଭାବରେ ବର୍ଷାର ପରିମାଣ ଦେଖୁଛନ୍ତି ଏବଂ ଆପଣ, ଏବଂ ତାପରେ ପବନର ମଧ୍ୟ ପରିମାଣ ଦେଖୁଛନ୍ତି। ସନ୍ତୋଷ କିନ୍ତୁ ଆପଣ ଟିକେ ସାବଧାନ ରୁହନ୍ତୁ, ନିଶ୍ଚିତ ଭାବରେ ଖବର ତ କଭରେଜ କରିବା କିନ୍ତୁ ସୁରକ୍ଷିତ ଭାବରେ ଆମେ ଖବର କଭରେଜ କରିବା, ଲୋକଙ୍କୁ ମଧ୍ୟ ଦେଖାଇବା କି ୟସ୍ର ପ୍ରକୋପ କେମିତି ରହିଛି ଧାମରାରେ। ଏବେ ଯିବି ପୁରୀ, ଯେଉଁଠି ରହିଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ମୋଟାମୋଟି କହିବାକୁ ଗଲେ ପୁରୀର ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ରହିଛନ୍ତି ଲୋକମାନେ ବେଶ ପ୍ରଭାବିତ ହୋଇଥାନ୍ତି, ସେ ବନ୍ୟା ହଉ କି ବାତ୍ୟା ହଉ କି ପବନ ବି ହଉ ନା କାହିଁକି, ତେଣୁ ସବୁବେଳେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନ ସବୁବେଳେ ପାଇଁ ତିଆରି କରିଥାଏ, କିଛି ଅମାନିଆ ଥାନ୍ତି ଯାଆନ୍ତି ନାହିଁ, ଯେଉଁଠି ତାଙ୍କୁ ଜବରଦସ୍ତି ଉଠାଇକି ନେବାକୁ ପଡ଼େ। କିନ୍ତୁ ଦେଖନ୍ତୁ ୟସ୍ର ପ୍ରଭାବ ଓଡ଼ିଶାରେ ସେତେ ମାତ୍ରାରେ ପଡ଼ିବ ନାହିଁ ବୋଲି ପୂର୍ବରୁ କୁହାଯାଇଥିଲା, କିନ୍ତୁ ଏବେ ୟସ୍ ତାର ଗତିପଥ ବଦଳିଛି ଓ ଓଡ଼ିଶାରେ ହିଁ ବେଶୀ ପ୍ରଭାବ ପଡ଼ିବ ବୋଲି ପାଣିପାଗ କେନ୍ଦ୍ର କହୁଛି। ତେଣୁ ଯେଉଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ଖାସ କରି ନୋଳିଆ କୁହନ୍ତୁ ବସ୍ତି କୁହନ୍ତୁ, ସେଠୁ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି କି ନାହିଁ, ପୁରୀ ଜିଲ୍ଲା ପ୍ରଶାସନ କେମିତି ରହିଛି ପ୍ରସ୍ତୁତି କୋଭିଡ ଗାଇଡଲାଇନକୁ ମାନି ସମ୍ପୂର୍ଣ୍ଣ ଭାବରେ? ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ ବାତ୍ୟା ୟସ୍କୁ ନେଇକି ସମସ୍ତଙ୍କ ମନରେ ବର୍ତ୍ତମାନ ଛନକା ପଶିଛି, କାରଣ ଆପଣ ଜାଣିଛନ୍ତି 2 ବର୍ଷ ପୂର୍ବରୁ ଫନିର କରାଳ ରୂପ ସମସ୍ତେ ଦେଖିଥିଲେ। ବର୍ତ୍ତମାନ ଆମେ ଅଛୁ ପୁରୀ ବେଳାଭୂମିରେ, ଆପଣ ଯେଉଁ କଥା କହୁଥିଲେ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି ଓଡ଼ିଶାରେ ଅତି କହିପାରିବା ଅତି ଜୋରରେ ବର୍ତ୍ତମାନ ୟସ୍ର ପ୍ରଭାବ ରହିବ। ସେହି ପରିପ୍ରେକ୍ଷୀରେ ଆମେ ସମୁଦ୍ରକୂଳରେ ଅଛୁ, ବର୍ତ୍ତମାନ ଯାହା ବାତାବରଣ ରହିଛି ନୀଳିମା, ପବନର ମାତ୍ରା ଟିକେ ବଢ଼ିଛି ଏବଂ ଜୁଆର ମଧ୍ୟ ଟିକେ ଢେଉ ରହିଛି ବା ଜୁଆର ଟିକେ ଉଚ୍ଚ ରହିଛି। ଆମ ସହିତ କିଛି ନୋଳିଆ ଅଛନ୍ତି ବା ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଫନିର ରୂପ ଆପଣ ଦେଖିଛନ୍ତି ବର୍ତ୍ତମାନ ୟସ୍ ଆସୁଛି, କିଭଳି ମାତ୍ରାରେ ଆପଣ ପ୍ରସ୍ତୁତ ହେଲେଣି ବର୍ତ୍ତମାନ, ଏବଂ ସମୁଦ୍ରର ସ୍ଥିତି ତ ଆପଣ 24 ଘଣ୍ଟା ଏଇଠି ରହୁଛନ୍ତି, ସମୁଦ୍ରର ସ୍ଥିତି କ'ଣ ଦେଖୁଛନ୍ତି? ସ୍ଥିତି ଦେଖିକି ଆଜ୍ଞା ଟିକେ ଭୟଙ୍କର ଲାଗିଲାନି, ଆଉ ଦିନରେ ସିନେ ଆମେ ଟିକେ ବୁଲାବୁଲି କରିଦେଉଛୁ, ରାତି ଗଲେ ପୁରା ଭୟଙ୍କର ଲାଗିବ, ରାତି ଗୋବର ହେଇଯିବ ନା। ପବନ ଏଇନା ଦେଖିଲା ବେଳକୁ 45 ଉଠିଲା, ଆଉ 5-6 ହେଲା ବେଳକୁ ଯାହା ହେଲେ ବି 60 ଉଠିବ, ତାଠୁ ଉପରକୁ ଉଠିବ ନା ନାହିଁ। ଆଉ ସକାଳ ପାଇଲା ଆମକୁ ତ ମାନେ ଦିନରେ ଯାହା ଟିକେ ଇଆଡ଼େ ସିଆଡ଼େ ବୁଲାବୁଲି କରୁଛୁ, ରାତି ହେଲା ମାନେ ଟିକେ ଆଜ୍ଞା ଭୟଙ୍କର ଲାଗିବ ଆମକୁ। ନୀଳିମା, ଯେହେତୁ ଫନିର ବେଶ ଅଭିଜ୍ଞତା ଏମାନଙ୍କ ପାଖରେ ରହିଛି, ଆମେ ଟିକେ ଯାତ୍ରା ଦୃଶ୍ୟ ଦେଖାଇବାକୁ ଚାହିଁବୁ। ବର୍ତ୍ତମାନ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ସେମାନଙ୍କ ଡଙ୍ଗାକୁ ବର୍ତ୍ତମାନ ସୁରକ୍ଷିତ ଜାଗାକୁ ନେଉଛନ୍ତି, ଆହୁରି ଆଲୋଚନା କରିବା ବର୍ତ୍ତମାନ ସ୍ଥିତି କ'ଣ, ଏବଂ ସମୁଦ୍ର ତ ବର୍ତ୍ତମାନ ଟିକେ ଜୁଆରିଆ ରହିଛି, ଉଚ୍ଚା ରହିଛି, ପବନ ମଧ୍ୟ ବଢ଼ିଲାଣି, ତ ଆପଣ କେତେ ପ୍ରସ୍ତୁତ ଅଛନ୍ତି ଏବଂ ପ୍ରଶାସନ ଦ୍ୱାରା ଆପଣଙ୍କୁ କ'ଣ ସବୁ କୁହାଯାଇଛି? ପ୍ରଶାସନ ଆମକୁ କହିଛନ୍ତି ଯେ ଆପଣ ସବୁ ଡଙ୍ଗା ସବୁ ଉପରକୁ ଉଠାଇକି ରଖନ୍ତୁ, ଆଉ ପାଣି ଆମେ ଦେଖିଲୁ ଯେ ପାଣି ବି ଦିନ ଦିନକୁ ବଢ଼ୁଛି, ଏବେ ବର୍ତ୍ତମାନ ବି ପାଣି ବହୁତ ଉପରକୁ ବଢ଼ିଲାଣି, ଆଉ ଆମେ ତ ସୁରକ୍ଷା ମାନେ ଜାଲ ରଙ୍ଗ ସବୁ ସୁରକ୍ଷିତ ରଖିକି ରଖିଛୁ ଆମେ। ନିହାତି ଭାବରେ ନୀଳିମା, ଆହୁରି ପ୍ରତିକ୍ରିୟା ନେବା ଆମେ ଟିକେ ତାଜା ଦୃଶ୍ୟ, କିନ୍ତୁ ନୀଳିମା ସବୁଠୁ ବଡ଼ କଥା ହେଉଛି ଆକାଶ ସମ୍ପୂର୍ଣ୍ଣ ରୂପେ ମେଘାଚ୍ଛନ୍ନ ରହିଛି, ପୁରୀର ବାତାବରଣ ଯଦି ଆପଣ ଦେଖିବେ କ୍ୟାମେରା ପର୍ଯ୍ୟନ୍ତ ସମୁଦ୍ର ରୂପ ଦେଖିଲେ, କାରଣ ସମୁଦ୍ର ଉଗ୍ର ରୂପ ଧାରଣ କରେ, ଜୁଆର ଖୁବ୍ ଜୋରରେ ମାଡ଼ି ଆସେ ମାନେ ସ୍ଥଳଭାଗ ଆଡ଼କୁ, କାରଣ ଆପଣ ଆଲୋକ ଅନେକ ସମୟରେ ଆମେ ଦେଖିଛେ, ଫାଇଲିନ୍ କୁହନ୍ତୁ, ହୁଡ଼ୁଡ଼ କୁହନ୍ତୁ, ତିତ୍ଲି କୁହନ୍ତୁ, ସମୁଦ୍ର ସବୁବେଳେ ଅଶାନ୍ତ ରହୁଥିବାର ନଜିର ମଧ୍ୟ ରହିଛି, ତେଣୁ ସମୁଦ୍ର ରୂପ ଟିକେ ଦେଖାନ୍ତୁ, କୁହନ୍ତୁ କି କିଭଳି ରହିଛି ସ୍ଥିତି, ପ୍ରତିଦିନର ଦୃଶ୍ୟ ଏବଂ ଆଜିର ଦୃଶ୍ୟ ଭିତରେ କ'ଣ ଫରକ ଦେଖୁଛନ୍ତି ଆପଣ? ନିଶ୍ଚିତ ଭାବେ ନୀଳିମା, ପ୍ରତିଦିନର ଦୃଶ୍ୟ ଏବଂ ଆଜିର ଦୃଶ୍ୟ ମଧ୍ୟରେ ଟିକେ ଫରକ ରହିଛି, କାରଣ ଯାହା ମତ୍ସ୍ୟଜୀବୀମାନଙ୍କ ପ୍ରତିକ୍ରିୟା ନୀଳିମା ଆସୁଛି, ସମୁଦ୍ର ଟିକେ ଆଜି ଅଶାନ୍ତ ରହିଛି, ପବନର ମାତ୍ରା ବଢ଼ିଛି, ସମୁଦ୍ରର ସ୍ଥିତି କ'ଣ? ଆପଣମାନେ ତ ଏଇଠି ଚଳୁଛନ୍ତି, ସମୁଦ୍ର ସ୍ଥିତି କ'ଣ ଆଜିକୁ ନେଇକିରି? ଟିକେ ଆଜ୍ଞା, ଆଜି ସମୁଦ୍ର ଟିକେ ବଢ଼ିଛି, ପାଣି ଟିକେ ଜୋର ଅଛି, ସେଥିଯୋଗୁଁ ଆମେ ଡଙ୍ଗା ବାହାରି ନେଇଯାଇଛୁ।
ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସମୁଦ୍ର ସ୍ଥିତି ଟିକେ ଜୁଆରିଆ ରହିଛି, ଜୁଆର ଟିକେ ଉଚ୍ଚା ରହିଛି, ହାଇ ଟାଇଡ୍ ରହିଛି, ତ ନିଶ୍ଚିତ ଭାବେ ନୀଳିମା ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରୁଥିଲେ, ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି? ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଜିରୋ କାଜୁଆଲିଟି ଉପରେ ବିଶେଷ କରି ଫୋକସ୍ ରଖାଯାଇଛି, ଏବଂ ପୁରୀ ଜିଲ୍ଲାର ଯେଉଁ 11 ବ୍ଲକ ନୀଳିମା ରହିଛି, 11 ବ୍ଲକରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ବ୍ୟାପକ ମାତ୍ରାରେ କିଭଳି ଭାବରେ ଲୋକମାନେ ସେଠାକୁ ସ୍ଥାନାନ୍ତରିତ ହୋଇପାରିବେ, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଇଲେକ୍ଟ୍ରିର ବ୍ୟବସ୍ଥା, ପାଣିର ବ୍ୟବସ୍ଥା କିଭଳି ଭାବେ ହୋଇପାରିବ, ଏବଂ ସବୁକିଛି କୋଭିଡ୍ କଟକଣା ମଧ୍ୟରେ କିଭଳି ଭାବରେ ହୋଇପାରିବ, ସେଥିପାଇଁ ପ୍ରଶାସନ ଧ୍ୟାନ ରଖିଛି। ତ ନିଶ୍ଚିତ ଭାବରେ ବାତ୍ୟା ୟସ୍କୁ ମୁକାବିଲା କରିବାକୁ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି।